ଚଣ୍ଡୀ ମନ୍ଦିରରେ କ'ଣ ଘଟିଲା ଆସନ୍ତୁ ଆଜି ସେ ବିଷୟରେ ଜାଣିବା। ସମସ୍ତଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଗତ ଭିଡ଼ିଓରେ ତ ମୁଁ କହିଥିଲି ଯେ ଆମେ ଚଣ୍ଡୀ ମନ୍ଦିର ଆସିଥିଲୁ ବୋଲି। ଆଜି ଡିଟେଲ୍ସରେ ମୁଁ ସବୁ ଦେଖାଉଛି, ଦେଖନ୍ତୁ। ମାଆଙ୍କ ଦର୍ଶନ ପାଇଁ ତ ତଳକୁ ଯିବାକୁ ପଡ଼େ, ମୁଁ ସେଇଟା କହିଥିଲି। ଏଇଟା ଥିଲା ତଳକୁ ଯିବାର ରାସ୍ତାଟା। ଦେଖିପାରୁଥିବେ ପ୍ରଥମେ କେମିତି ପ୍ଲେନ୍ ସିଡ଼ି ପଡ଼ିଲା, ଆଉ ତାପରେ ଏଇଟା ରଡ଼୍ରେ ବନା ହେଇଛି ଏଇ ସିଡ଼ିଟା। ତ ଏଇଟା ପୁରା ଗୋଲ ଗୋଲ ହେଇକି ଅଛି, ଯେଉଁଟାକି ଯିବା ପାଇଁ ଟିକେ ବହୁତ ଭୟ ଲାଗେ, ଆଉ ଛୁଆମାନେ ବି ଟିକେ ଡରି ଡରି ଯାଆନ୍ତି। ଆଉ ତାର ସିଡ଼ି ଗୁଡ଼ା ବି ଟିକେ ଖୋଲା ଖୋଲା ଥିବାରୁ ଗୋଡ଼ ଖସିଯିବାର ବି ବହୁତ ଭୟ ଅଛି, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିକି ଯିବାକୁ ପଡ଼େ। ଆଉ ଦେଖିପାରୁଥିବେ ଆପଣ ସିଡ଼ି ଉପରୁ ତଳକୁ ଉଚ୍ଚତାଟା କେତେ ଅଛି। ଯିବା ପାଇଁ ତ ବହୁତ ଡର ଲାଗେ, ସମସ୍ତେ ଏମିତି ଡରି ଡରି ହିଁ ଯାଆନ୍ତି। ଆଉ ମାଙ୍କଡ଼ମାନେ ବେଶୀ ରହିଥିବାରୁ ସେଥିପାଇଁ ଭୋଗ ଗୁଡ଼ା ଛଡ଼େଇ ନେଇଯାଆନ୍ତି, ସେଥିଲାଗି ବାଡ଼ି ଗୋଟେ ଗୋଟେ ବି ନେଇକି ଯିବାକୁ ପଡ଼େ ମାଙ୍କଡ଼କୁ ଡରିକି। କାହିଁକିନା ଭୋଗ ଲାଗିବା ପୂର୍ବରୁ ଯଦି ମାଙ୍କଡ଼ ନେଇଯିବ ତାହେଲେ ଆଉ ପୂଜା କ'ଣ କରିବାକୁ ନେବେ। ଦେଖିପାରୁଥିବେ ତଳକୁ ଉଚ୍ଚତାଟା କେତେ ଅଛି। ଆଉ ଏମିତି ଗୋଲ ଗୋଲ ହେଇକି ପଡ଼େ ସିଡ଼ିଟା, ସେଥିଲାଗି ଏପଟେ ଟିକେ ଯିବା ପାଇଁ ଭୟ ବି ଲାଗେ, ଡର ଡର ଲାଗେ ଟିକେ। ଫାଇନାଲି ତଳେ ପହଞ୍ଚିଗଲୁ ଆସିକି। ଏଇଟା ହେଲା ତଳର ଦୃଶ୍ୟଟା, ଏଇଟା ତଳେ ଆମେ ପହଞ୍ଚିଗଲୁ ଆସିକି। ଆଉ ଏଇଟା ତ ମାଆଙ୍କ ମନ୍ଦିର ସାମ୍ନାଟା, ଯେଉଁଟା ଗୁମ୍ଫାରେ ଅଛନ୍ତି ସେ ଗୁମ୍ଫା ସାମ୍ନାର ଦୃଶ୍ୟଟା ଏଇଟା। ଦେଖିପାରୁଥିବେ କେମିତି ଆଗରେ ଗୋଟେ ନଦୀ ଅଛି। ବର୍ଷା ଦିନ ତ ଏ ନଦୀରେ ପାଣି ଫୁଲ୍ ହେଇଗଲେ ମାଆଙ୍କ ଗୁମ୍ଫା ଭିତରେ ବି ପଶିଯାଏ, ଯେଉଁଟାକି ମା ପୂଜା ପାଇପାରନ୍ତିନି। ଉପରେ ତାଙ୍କର ପ୍ରତିମୂର୍ତ୍ତିକି ରଖିକି ପୂଜା କରାଯାଏ, ତଳକୁ ପୂଜକମାନେ ଆସିପାରନ୍ତିନି। ମାଆଙ୍କର ଏଇଟା ଗୁମ୍ଫା ଭିତରେ ସେ ପୂଜା ପାଆନ୍ତି ଦୃଶ୍ୟଟା ଏଇଟା। ଏଇଟା ଯିଏ ଉପରକୁ ଉଠିବାର ସିଡ଼ି, ତଳକୁ ଯିବାର ସିଡ଼ିଟା ଗୋଲ ଗୋଲ ଥିଲା ଆଉ ରଡ଼ରେ ଥିଲା, ସେଥିପାଇଁ ଯିବା ପାଇଁ ଭୟ ଲାଗୁଥିଲା। ଆଉ ଉଠିବା ସିଡ଼ିଟା ଯେ ପୁରା 85-80 ଡିଗ୍ରୀରେ ପୁରା ସିଧା ସିଧା ସିଡ଼ି ହେଇକି ସେ ପୁରା ବହୁତ ହାଇଟ୍ ହାଇଟ୍ ହେଇଥାଏ, ସେଥିଲାଗି ଟିକେ ଆସିବା ପାଇଁ ବି ବହୁତ କଷ୍ଟ ହୁଏ। ଆଉ ଅଧା ଲୋକ ତ ସେପଟେ ହିଁ ଫେରିକି ପଳେଇ ଆସନ୍ତି, ଏପଟେ ଆସନ୍ତିନି। ଆଉ ଏଇଟା ଥିଲା ତ ଦେଖିପାରୁଥିବେ ଆପଣ କେମିତି ଚାରିପଟ ପୁରା ଜଙ୍ଗଲ, ଜଙ୍ଗଲ ମଝିରେ ପାହାଡ଼, ଆଉ ପାହାଡ଼କୁ କାଟିକି ମାଆଙ୍କର ଗୁମ୍ଫାରେ ହିଁ ସେ ଅଛନ୍ତି। ଏଇଟା ମାଆଙ୍କର ଯେହେତୁ ମଙ୍ଗଳବାର ଥିଲା ଆଜି, ଭୋଗ ଲାଗିବା ପାଇଁ ପୁଣି ତଳକୁ ଯାଏ। ଏଇଟା ହେଉଛି ରୋଷ ଘର, ରୋଷେଇ ହୁଏ ଯେଉଁଠି ପୂଜା କରିବା ପାଇଁ ହେଲେ। ଏମିତି ସବୁ ଥିଲା ଚଣ୍ଡୀ ମନ୍ଦିରର ଦୃଶ୍ୟ। ଆସିକି କେବେ ଭିଜିଟ୍ କରିକି ଦେଖିକି ଯାଆନ୍ତୁ ଯଦି ମୋତେ ବହୁତ ଦୂରରୁ ଦେଖୁଛନ୍ତି। ନାଇଁ ଯଦି ପାଖରେ ଯଦି କେହି ଦେଖୁଛନ୍ତି ତାହେଲେ ତ ସେମାନେ ଦେଖି ସାରିଥିବେ। ଏଇଟା ଥିଲା ସବୁ ବାହାରର ଦୃଶ୍ୟ, ଉପରର ଦୃଶ୍ୟଟା। ଆଉ ଏମିତି ସବୁ